ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆଜି 10 କ୍ଲାସ୍ ପରୀକ୍ଷା ଦେଇଥିବା ସମସ୍ତ ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ତ ଯେଉଁମାନେ 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ନିଶ୍ଚିତ ଭାବେ ଏହା ଆପଣଙ୍କ ଭବିଷ୍ୟତ ଉପରେ ଏକ ମଜବୁତ ମୂଳଦୁଆ ପକାଇବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେଉଁମାନେ 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ଆଉ ଅଳ୍ପ କିଛି ଦିନ ମଧ୍ୟରେ ବାହାରିଯିବ। ଦେନ୍ ଆରମ୍ଭ ହୋଇଯିବ, ଯିଏ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମାର୍ଗ ଖୋଲିଯିବ। ତେଣୁ ଚାଲନ୍ତୁ ଦେଖିବା, 10 କ୍ଲାସ୍ ପରେ କ'ଣ କ'ଣ ସବୁ ପଢ଼ିପାରିବେ ଏବଂ ତା ଭିତରେ କେଉଁଟା ଭଲ ହେବ, ସେ ବିଷୟରେ ଆମେ ଜାଣିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 10 କ୍ଲାସ୍ ପରେ +2 ରହିଛି 2 ବର୍ଷ। +2 ସାଇନ୍ସ ଆଉ +2 ଆର୍ଟ୍ସ, ଉଭୟ 2 ବର୍ଷ ରହିଛି। ଦେନ୍ କମର୍ସ ରହିଛି। ତାପରେ ଆମେ କହିପାରିବା ITI ମଧ୍ୟ ରହିଛି। 3 ବର୍ଷିଆ ଡିପ୍ଲୋମା ରହିଛି, ଯେଉଁଟା ଇଞ୍ଜିନିୟରିଂ ବୋଲି କହୁଛେ। ଦେନ୍ ଲାବ୍ ଟେକ୍ନିସିଆନ୍ ବି ମଧ୍ୟ ରହିଛି, ଯେଉଁଟାକି 10 ପରେ କରିହେବ। ଆଣ୍ଡ ଅନ୍ୟାନ୍ୟ ସବୁ ମଧ୍ୟ ରହିଛି, ସିପେଟ୍ କରିହେବ। ଆଣ୍ଡ ଏମିତି ବହୁତ ସାରା କୋର୍ସ ରହିଛି, ଯେଉଁଟାକି 10 ପରେ କରିହେବ। ଦେନ୍ ଆମେ କହିବା ଯେ 10 ପରେ ଯଦି ଏଇସବୁ କୋର୍ସ ରହିଛି, ତା ଭିତରୁ କେଉଁଟା ବେଷ୍ଟ ହେବ ବୋଲି ଆମେ କହିପାରିବା। ଦେଖନ୍ତୁ, ଯଦି ଆର୍ଟ୍ସ ପଢ଼ିଲେ, ତ ଆର୍ଟ୍ସ ପଢ଼ିଲେ କ'ଣ ହେବ? ତ ଆର୍ଟ୍ସ ପଢ଼ିଲେ, +2 ଆର୍ଟ୍ସ ପଢ଼ିଲେ, ତ +3 ମଧ୍ୟ ସେଇ ଆର୍ଟ୍ସ କରିବା ପାଇଁ ପଡ଼ିବ, BA କରିବା ପାଇଁ ପଡ଼ିବ। ଦେନ୍ ସେ ଲାଇନ୍ କ'ଣ ନା ଆପଣଙ୍କ ଜେନେରାଲ ଲାଇନ୍ ରହୁଛି, ଯେଉଁଥିରେ ଆପଣ BD କରିପାରିବେ ଆଣ୍ଡ IAS, OS ପାଇଁ ବା OS ପାଇଁ ପ୍ରିପାରେସନ୍ ନେଇପାରିବେ। ଆଣ୍ଡ ଏନି ଗ୍ରାଜୁଏସନ୍ ଲେବୁଲ୍ର ଯାହା ବି ରହିଲା, UPSC ବା କହୁଛେ, OPSC, ଏମିତି ବହୁତ ସାରା ଅଛି। ତ ତା ବିଷୟରେ ଆପଣମାନେ କୋଚିଂ ନେଇ ସେଟାକୁ ମଧ୍ୟ କ୍ଲିଅର୍ କରିପାରିବେ। ଦେନ୍ +2 ସାଇନ୍ସ କଥା ଯଦି ଆମେ କହିବା, ଯଦି 10 ପରେ +2 ସାଇନ୍ସ କରୁଛନ୍ତି, ତାହେଲେ ଆପଣମାନେ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ିପାରିବେ। ଦେନ୍ ଇଞ୍ଜିନିୟରିଂ ଲାଇନ୍ରେ ବି ମଧ୍ୟ ପାଠ ପଢ଼ିପାରିବେ। ଆଉ ବାକି ରହିଲା ଆପଣଙ୍କର ଡିଗ୍ରୀ, ଯେତେବେଳେ ଆପଣ କରିବେ, ସେତେବେଳେ ଆପଣମାନେ ମଧ୍ୟ ଗ୍ରାଜୁଏସନ୍ ଲେବୁଲ୍ର ଯେକୌଣସି ସାଇନ୍ସ ପୋଷ୍ଟ ହେଉ, ଆର୍ଟ୍ସ ପୋଷ୍ଟ ହେଉ, ଯାହା ବି ବାହାରୁ, ଆପଣମାନେ ସେଇଟା ପଢ଼ିପାରିବେ। ତାପରେ ଆମେ କହିପାରିବା OS ପାଇଁ ବି ଆପଣମାନେ ଏଲିଜିବୁଲ୍ ହେଇପାରିବେ, PG କରିପାରିବେ। ଦେନ୍ ଇଏ ହେଉଛି 10 ପରେ +2ର ଫାଇଦା। ଦେନ୍ ଆମେ କହିବା କମର୍ସ କହିଲେ ବା ଭୋକେସନାଲ୍ କୋର୍ସ କହିଲେ, ଆପଣମାନଙ୍କର ଯେଉଁଟା ରହିଛି ଧନ୍ଦାମୂଳକ ଶିକ୍ଷା, ଆପଣମାନଙ୍କ ଶିକ୍ଷା ସହିତ କେଉଁ କାମରେ ଆପଣମାନେ ମାନେ ଲାଗିକି ନିଜର ଫ୍ୟୁଚର୍ ଗଢ଼ିପାରିବେ। ଦେନ୍ ସେଇଟା ହେଉଛି ଆପଣମାନଙ୍କର ମଧ୍ୟ ଗୋଟେ ୱାର୍କ ଏକ୍ସପିରିଏନ୍ସ ରହିବ ବା ଆପଣମାନଙ୍କର କର୍ମ ନିର୍ଭରଶୀଳତା ହେଇପାରିବେ, ଆପଣ ବେକାର ବସିବେ ନାହିଁ। ଦେନ୍ ଆମେ ITI କହିବା। ITI ବି ମଧ୍ୟ 2 ବର୍ଷ ରହିଲା। ସେ ITIରେ ଯଦି ଆପଣମାନେ 10 ପରେ ITI କରୁଛନ୍ତି, ତ ଓନ୍ଲି ITI technical ପାଠ ଆପଣ ପଢ଼ିଲେ, ଯିଏ ଯାହା ବ୍ରାଞ୍ଚ ରହିଛି, ଯେପରି ରହିଛି ଇଲେକ୍ଟ୍ରିକାଲ ଆଣ୍ଡ ରହିଛି ମେକାନିକାଲ, ସିଭିଲ୍, ଏମିତି ସବୁ ରହିଛି। ତ ବିଭିନ୍ନ ବ୍ରାଞ୍ଚ ରହିଛି। ବିଭିନ୍ନ ବ୍ରାଞ୍ଚରେ ମଧ୍ୟ ପଢ଼ିକି ଆପଣମାନେ ବିଭିନ୍ନ କମ୍ପାନୀରେ ଚାକିରି କରିପାରିବେ। ମାନେ ଯେଉଁଟାକି ଇୟର୍ଲି ଜବ୍ କହୁଛେ, ଖୁବ୍ ଶୀଘ୍ର କେଉଁଟା ପଢ଼ିଲେ ଜବ୍ ହେବ। ତ ଇଏ ହେଉଛି ପ୍ରାଇଭେଟ୍ ସେକ୍ଟରରେ ଆପଣମାନେ ବହୁତ ଶୀଘ୍ର ଜବ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ହେଲେ ଆପଣମାନଙ୍କୁ ପ୍ରିପାରେସନ୍ ନେବା ପାଇଁ ପଡ଼ିବ। ଦେନ୍ ଆମେ କହିବା ଡିପ୍ଲୋମା। ଡିପ୍ଲୋମା ହେଉଛି 3 ବର୍ଷ। ଏହାର 3 ବର୍ଷ ପରେ ଆପଣମାନେ ସେ 3 ବର୍ଷ କୋର୍ସରେ 2 ବର୍ଷ ଆପଣମାନଙ୍କର +2 ସାଇନ୍ସର ଯେଉଁ କୋର୍ସ ଗୁଡ଼ିକ ରହିଛି, ସେସବୁ ରହିବ। ଦେନ୍ ଆପଣଙ୍କ ଟେକ୍ନିକାଲ୍ ପାଠ ଯେଉଁଟା ଆପଣମାନେ ଯେଉଁଟା ଚୁଜ୍ କରିଥିବେ, ଅଟୋମୋବାଇଲ୍ ହେଉ ବା ଆପଣ ସିଭିଲ୍ ଇଞ୍ଜିନିୟର ହୁଅନ୍ତୁ ବା ଇଲେକ୍ଟ୍ରିକାଲ୍ ହୁଅନ୍ତୁ, ଯେକୌଣସି ବ୍ରାଞ୍ଚରେ ଆପଣ ବା ମେକାନିକାଲ୍ ହୁଅନ୍ତୁ, ଯେକୌଣସି ବ୍ରାଞ୍ଚରେ ହେଲେ ଆପଣମାନେ ସେଠି ଗୋଟେ ବର୍ଷ ଟେକ୍ନିକାଲି ପଢ଼ି ସାରିଲା ପରେ ଆପଣଙ୍କ ଡିପ୍ଲୋମା ବା କ୍ୟାମ୍ପସ୍ ହେଲେ ଆପଣମାନେ ଯାଇପାରିବେ। ତେଣୁ ଡିପ୍ଲୋମା କରିବାର ଆହୁରି ମଧ୍ୟ ଢେର ସାରା ଫାଇଦା ରହିଛି। କ'ଣ କରିବେ ନା ଡିପ୍ଲୋମା ପରେ ଆପଣମାନେ କ'ଣ କରିପାରିବେ, ସେଟାକୁ ବି ଦେଖିବାର ଅଛି। ଡିପ୍ଲୋମା ହେଉଛି ଇକ୍ୱିଭାଲେଣ୍ଟ ଟୁ +2 ସାଇନ୍ସ, ମାନେ +2 ସାଇନ୍ସ ଯାହା, ଡିପ୍ଲୋମା ସେୟା। ତାହେଲେ ଆମେ କହିପାରିବା ଯେ +2 ସାଇନ୍ସ ଯଦି ଆପଣମାନେ କରୁଛନ୍ତି ବା ଡିପ୍ଲୋମା ଯଦି କରୁଛନ୍ତି, ତା +2 ସାଇନ୍ସ ସହିତ ସମାନ। ଦେନ୍ +2 ସାଇନ୍ସ ପରେ ଯେମିତି ଆପଣ ନର୍ମାଲି ଆପଣମାନେ BSc କରିପାରିବେ, ଗ୍ରାଜୁଏସନ୍ କରିପାରିବେ, ଦେନ୍ ଡିପ୍ଲୋମା ପରେ ମଧ୍ୟ ସେୟା ଆପଣମାନେ କରିପାରିବେ। ଡିପ୍ଲୋମାରେ BSc ବି କରିହେବ ବା BA ବି କରିହେବ। ଦେନ୍ ଆପଣମାନେ ଜାଣିଛନ୍ତି, ଡିପ୍ଲୋମା ପରେ ଯଦି ବିଏ ବା ବିଏସ୍ସି କରିପାରିଲେ, ସେ ବି ଫାଇଦା ଅଛି। ଆଉ ଡିପ୍ଲୋମା ପରେ ମଧ୍ୟ ସିଟି କରିପାରିବେ, ଡିପ୍ଲୋମା ପରେ ଆପଣ ବିଟେକ୍ କରିପାରିବେ, ଡିପ୍ଲୋମା ପରେ ଏନି ଡିଗ୍ରୀ କୋର୍ସ ଯେଉଁଟାକି ରହିଛି, ସେସବୁ କରିପାରିବେ, ସେଥିରେ କିଛି ଡାଉଟ୍ ନାହିଁ। ତ ଯଦି ଆପଣମାନେ ଏଇସବୁ ଲାଇନ୍କୁ ଯାଆନ୍ତି, ତ ବେଷ୍ଟ ଉପାୟ ହେଉଛି ଆପଣଙ୍କର ଯଦି ଡିପ୍ଲୋମା କରିଦିଅନ୍ତି, ସେ ହେଉଛି ଆପଣମାନଙ୍କ ପାଇଁ ଯେଉଁଟାକି ମଲ୍ଟି ଲାଇନ୍ ହେଇଯିବ, ଯେଉଁଟାକି ମଲ୍ଟି କୋର୍ସ କହୁଛେ ଆମେ, ଯେ ବିଭିନ୍ନ ପ୍ରକାର ଫାଇଦା ଆପଣମାନେ ସେଠି ପାଇପାରିଲେ। କ'ଣ କ'ଣ ଫାଇଦା ପାଇଲେ ନା, ପ୍ରଥମ କଥା ସେଇଟା ହେଉଛି ସାଇନ୍ସ ସାର୍ଟିଫିକେଟ୍, ଦ୍ୱିତୀୟ ହେଲା ଆପଣଙ୍କର ଗୋଟେ ଟେକ୍ନିକାଲ୍ ସାର୍ଟିଫିକେଟ୍ ପାଇବେ, ତୃତୀୟରେ ଆପଣମାନେ କ'ଣ କରିବେ ନା ବିଟେକ୍ କରିପାରିବେ ବା ଆପଣମାନଙ୍କର ବିଏସ୍ସି କରିପାରିବେ, ସିଟି କରିପାରିବେ। ତ ଏହାର ଫାଇଦା ଆପଣମାନେ ନିଶ୍ଚିତ ଭାବେ ନେଇପାରିବେ। କିନ୍ତୁ ଆଇଟିଆଇ ହେଲେ ଆପଣଙ୍କର ସେ ଗୋଟେ କୋର୍ସ, ଆଇଟିଆଇ ପରେ ପୁଣି ଆଉ ପ୍ଲସ୍ ଟୁ କରିବେ। ଯଦି ପ୍ଲସ୍ ଟୁ ଆର୍ଟ୍ସ କଲେ, ପ୍ଲସ୍ ଟୁ ଆର୍ଟ୍ସ କଲେ ସାରିଲା ପରେ ଆଉ କୌଣସି ରାସ୍ତା ଆପଣଙ୍କ ପାଖକୁ ନାହିଁ, ସେ ଗୋଟେ ଲାଇନ୍ ହିଁ ରହିଲା। ଦେନ୍ ପ୍ଲସ୍ ଟୁ ଯଦି ସାଇନ୍ସ କଲେ, ପ୍ଲସ୍ ଟୁ ସାଇନ୍ସ ପରେ ମେଡ଼ିକାଲ ଅଛି ଆଣ୍ଡ ଯେଉଁଟା ନିଟ୍ ବୋଲି କହୁଛେ, ନିଟ୍ କରିପାରିବେ ବା ଆପଣମାନଙ୍କର ଯେଉଁ ଡିପ୍ଲୋମା ରହିଛି, 2 ବର୍ଷିଆ ଡିପ୍ଲୋମା ମଧ୍ୟ କରିପାରିବେ। ତ ବେଷ୍ଟ କେଉଁଟା ହେବ, ଆପଣମାନେ ଏଇଠୁ ଚୁଜ୍ କରିଦିଅନ୍ତୁ। ମୁଁ ଡେସ୍କ୍ରାଇବ୍ କରିଦେଲି ସମ୍ପୂର୍ଣ୍ଣ ଭାବରେ, ତ ଏଠି ଆପଣମାନେ ଚୁଜ୍ କରିଦିଅନ୍ତୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।